नमस्कार. गुड न्यूज फॉर अस. मेट्रो टीवी ब्यूरो ये चैनल मु विश कर चैनल बहुत ऊपर को जाओ. ମନମୁଣ୍ଡାରେ ଦଳୀୟ କର୍ମୀଙ୍କ ଉପରେ ବିଜେଡିର ଆକ୍ରମଣ ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ବାରଗୁଣ୍ଡିଆ ବୌଦ୍ଧ ବନ୍ଦ ଡାକରା ଦିଆଯାଇଛି. ଫଳରେ ସହରରେ ଦୋକାନ ବଜାର ଓ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି. ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି. ମହାନଦୀ ଉପରେ ଛତିଶଗଡ଼ ସରକାରଙ୍କ ବ୍ୟାରେଜ୍ ନିର୍ମାଣ ଘଟଣାକୁ କେନ୍ଦ୍ର କରି ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି. କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା. ଲଘୁଚାପ ପ୍ରଭାବରୁ ସାରା ରାଜ୍ୟରେ ବର୍ଷା ଜାରି ରହିଛି. ଲଗାଣ ବର୍ଷା କାରଣରୁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି. ତେବେ ସମ୍ବଲପୁରରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଛି. ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହିପରି ବର୍ଷା ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି. କଟକ ପରେ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି. ଜିଲ୍ଲାରେ 6 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଥିବା ଜଣାପଡ଼ିଛି. ତେବେ 6 ଜଣଙ୍କୁ ମିଶାଇ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 131କୁ ପହଞ୍ଚିଛି. ଆଜି ଇସ୍ଲାମାବାଦଠାରେ ସାର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି. ସମ୍ମିଳନୀ ଆରମ୍ଭରୁ ହିଁ ପାକ୍ ପ୍ରଧାନମନ୍ତ୍ରୀ ନବାଜ ସରିଫ୍ ଆତଙ୍କବାଦୀ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି. ସମ୍ମିଳନୀରେ ନବାଜ ସରିଫ୍ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦର ମୂଳପୋଛ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ. ଆଗକୁ ଆସୁଛି ରକ୍ଷାବନ୍ଧନ. ଏନେଇ ମୁସଲମାନ ରାଷ୍ଟ୍ରୀୟ ମଞ୍ଚ ଆଗାମୀ 17 ଅଗଷ୍ଟରେ ଅନ୍ତଃରାଷ୍ଟ୍ରୀୟ ରକ୍ଷାବନ୍ଧନ ପର୍ବର ଆୟୋଜନ କରିବାକୁ ଯାଉଛି. ଏହି କାର୍ଯ୍ୟକ୍ରମରେ ମୁସଲମାନ ସମ୍ପ୍ରଦାୟରୁ ମହିଳା ହିନ୍ଦୁ ସମ୍ପ୍ରଦାୟ ପୁରୁଷଙ୍କୁ ରାକ୍ଷୀ ବାନ୍ଧିବେ ଓ ହିନ୍ଦୁ ସମ୍ପ୍ରଦାୟ ମହିଳା ମୁସଲମାନ ସମ୍ପ୍ରଦାୟ ପୁରୁଷଙ୍କୁ ରାକ୍ଷୀ ବାନ୍ଧିବେ. ଏହି ପରମ୍ପରା ପାଳନ କରିବା ପାଇଁ ମହାନ କବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଠାରୁ ପ୍ରେରଣା ମିଳିଛି. ଟାଗୋର ପ୍ରଥମେ 1905ରେ ବଙ୍ଗ ବିଭାଜନ ପରେ ହିନ୍ଦୁ ମୁସଲମାନ ମଧ୍ୟରେ ଏହି ଭାଇଚାରା ପର୍ବ ପାଳନ କରିଥିଲେ. ଦଳବଦଳ ବିରୋଧୀ ଆଇନକୁ ନେଇ 1996ରେ ସୁପ୍ରିମକୋର୍ଟ ଶୁଣାଇଥିବା ଐତିହାସିକ ରାୟ ବଳବତ୍ତର ରହିବ. ଏହି ମାମଲା ଉପରେ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି. ବୁଧବାର ଏହି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ. ନଗଡ଼ା ଗସ୍ତ କରିଛି ପୁଣି କେନ୍ଦ୍ରୀୟ ଟିମ୍. କେନ୍ଦ୍ରୀୟ ଆଦିବାସୀ ବିକାଶ ମନ୍ତ୍ରଣାଳୟ ଟିମ୍ ଆଜି ନଗଡ଼ା ଗସ୍ତ କରିଥିଲା. ପରେ ସଚିବାଳୟରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିଛି ଏହି ଟିମ୍. ଯୁଗ୍ମ ସଚିବ ରମେଶ କୁମାର ଜିଙ୍ଗ ନେତୃତ୍ୱରେ 3 ଜଣିଆ ଟିମ୍ ନଗଡ଼ା ଗସ୍ତ କରିଥିଲା. କାଳିଆପାଣିରୁ ନଗଡ଼ା ଅଭିମୁଖେ ଗସ୍ତ କରିଥିଲା ଏହି ଟିମ୍. ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ. ହୀରାକୁଦର ଜଳସ୍ତର କ୍ଷମତା 610 ଫୁଟ ଥିବାବେଳେ ହୀରାକୁଦର ଜଳସ୍ତର 613 ଫୁଟ ପହଞ୍ଚିଛି. ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରର ତଳି ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଆସନ୍ତାକାଲି ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ. ଜିଏସ୍ଟି ବିଲ୍ ପାସ୍ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା ବୋଲି କହିଛନ୍ତି ବିଦେଶୀ ମିଡିଆ. ସେମାନଙ୍କ ମତରେ ଏହା ହେଉଛି ଏକ ଐତିହାସିକ ସଫଳତା. ରାଜ୍ୟସଭାରେ ପାସ୍ ହେଲା ଜିଏସ୍ଟି ବିଲ୍. ବିଲ୍ ସପକ୍ଷରେ 203ଟି ଭୋଟ ମିଳିଛି. ଭାରତର ଆର୍ଥିକ ବ୍ୟବସ୍ଥାର ସୁଧାର ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ. 25 ବର୍ଷ ପରେ ଏହି ବିଲ୍ ପାସ୍ ହୋଇଛି. ଏହାଦ୍ୱାରା ଭାରତର ବଜାର ଦର ସମାନ ରହିବ. ନିକଟ ଅତୀତରେ ସିନେ ଜଗତରେ ଲାଗିଛି କାଷ୍ଟିଂ କାଉଚ୍ ଅଭିଯୋଗ. ଏହା ଓଡ଼ିଆ ସିନେ ଦର୍ଶକଙ୍କୁ ବେଶ୍ ମର୍ମାହତ କରିଛି. ଏହି ଘଟଣାକୁ ଆଧାର କରି ନିର୍ମିତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଏକ୍ସକ୍ୟୁଜ୍ ମି କ'ଣ କଲା ସେ. କଟକଠାରେ ଏହି
ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଆ ଜଗତର ଜଣାଶୁଣା ନିର୍ଦ୍ଦେଶକ ସଞ୍ଜୟ ନାୟକ। ତେବେ ଆଗରୁ ଏହିପରି ସତ୍ୟ ଘଟଣା ଉପରେ ଆଧାରିତ ରଙ୍ଗିଲା ବାବା ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ସେ ତୁଲାଇଥିଲେ। ତେବେ ଏହି ଚଳଚ୍ଚିତ୍ରରେ କୁନା ତ୍ରିପାଠୀ, ଉତ୍ତମ ମହାନ୍ତି ପ୍ରମୁଖ ବହୁ ବରିଷ୍ଠ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଙ୍ଗ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ। ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ୍ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.